ଅନୁରୋଧ କରିବି ଯେ ସିଏ ଏଇ ଯେଉଁ ମଠ ପାଖକୁ ଆସିଛନ୍ତି ବା ଗୁପ୍ତ ପୀଠକୁ ଆସିଛନ୍ତି ବା ଏଇ ରତ୍ନବଟ ପାଖକୁ ଆସୁଛନ୍ତି, ସିଏ ତାଙ୍କ ଅନୁଭୂତିରୁ ଆପଣମାନଙ୍କୁ ପଦେ କହିବେ। ବାବା, ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। କ'ଣ କହିବେ ଆମ ଦର୍ଶକମାନଙ୍କୁ? ନୂଆଗାଁ ସିଦ୍ଧଗୁମ୍ପା ଆଶ୍ରମର ବାବା ଆମ ସୁରେଶ ବାବା ରତ୍ନବଟକୁ ଆସିବାର ଶୁଣି ତାଙ୍କଠାରୁ ମୁଁ ଆଗରୁ ବି ଆଭାସ ପାଇଥିଲି। ଇଏ ହେଉଛନ୍ତି ଗୁପ୍ତ ସ୍ଥାନ। ଏଠିରେ ସିଦ୍ଧ ମହାପୁରୁଷ ଯେତେ ଦେବାଦେବୀ ସମସ୍ତେ ଏଇଠି ଅଛନ୍ତି। କଳିଯୁଗରେ ବର୍ତ୍ତମାନ ଦେବାଦେବୀ ମାନେ ନୀରବ, କିନ୍ତୁ ସମୟ ଆସିଲେ ସେମାନଙ୍କର ନିଜର କର୍ତ୍ତୃତ୍ୱ ଦେଖେଇବେ। ମହାପ୍ରଭୁ ଯାହା ମୁଁ ଅନୁଭବ କରୁଛି ଯେ ମାନେ ଯେକୌଣସି ଦେବାଦେବୀର ସ୍ଥାନ ହେଲେ ତା'ର ବାସନା ମହକ ବିଭିନ୍ନ ପ୍ରକାର ଅଛି। ନିଶ୍ଚିତ ସେ ସ୍ଥାନଟା ନିଜକୁ ନିଜେ ଉପଲବ୍ଧି କରିପାରିବ, ଏ ପ୍ରକୃତ ପୀଠ ଜାଗା କି ନୁହଁ ସେ କଥା ବି ନିଜକୁ ନିଜେ ଜାଣି ହେଇପାରିବ। ମୁଁ ଆଉ ଆପଣମାନଙ୍କୁ କ'ଣ କହିବି, ମୁଁ କେବଳ ଯାହା ଅନୁଭବ କରୁଛି ଜାଣୁଛି। ଇଏ ହେଉଛି ଗୁପ୍ତ ପୀଠ, ଆଜିରେ ମହାପୁରୁଷ ଅଛନ୍ତି, ବିଭିନ୍ନ ଦେବାଦେବୀ ଅଛନ୍ତି। ଏ ସମୟ ଅନୁସାରେ ତାଙ୍କର କାର୍ଯ୍ୟକ୍ରମ କରିବେ। ଆପଣ ପୀଠେଶ୍ୱର ଅନୁଭବ କ'ଣ କରୁଛନ୍ତି? ଯେତିକି ଦିନ ରହିଲେଣି ଏଠି, ଏଠି କ'ଣ କିଛି ଅନୁଭବ କରିଛନ୍ତି? ଅନୁଭବ ଏଇଆ କରିଛି ଯେ ଦେବାଳୟ ପୀଠ, ଦେବାଳୟ ପୀଠର ମାନେ ବାସନା ଭିନ୍ନ, ଅନ୍ୟ ବାସନା ଅପେକ୍ଷା ଇଏ ବାସନା ଭିନ୍ନ। ଏଥିରୁ ମୁଁ ଜାଣି ଅନୁଭବ କରୁଛି ନା ଇଏ ପ୍ରକୃତ ପୀଠ, ଆଜିର ମହାପୁରୁଷମାନେ ଅଛନ୍ତି ଆଉ ଦେବାଦେବୀ ଅଛନ୍ତି। ଆର ଏ କଳି ଯୁଗରେ ସମୟ ଅନୁସାରେ ସେ କାର୍ଯ୍ୟକ୍ରମ କରିବେ। କିନ୍ତୁ ଆମର ଅଧପତନର ଗତି ହେଲା ଆମର ପୂର୍ବ ଦିଗ, ଆମର ହେଲା ସମୁଦ୍ର, ସେଇ ସମୁଦ୍ର ଆମର ହେଲା ଜୀବନର କାଳକଣ୍ଟକ। ମୁଁ କେବଳ 2 ଦିନ ହେଲା ମାତ୍ର ଆସିଛି ଏଠିକି। ଜଣେ ଧର୍ମ ପୀଠ ବୋଲି ଗୋଟେ ସାଧୁସନ୍ଥ ପୀଠ ବୋଲି ମୁଁ ନୂଆଗାଁ ଆଶ୍ରମର ବାବା, କିନ୍ତୁ ଆମର ସିଦ୍ଧଗୁମ୍ପା ଏ ଯେଉଁ ଉଦୟବଟ ଧାମ ରାଜୀବଲୋଚନ ଦାସ ତାଙ୍କର ଜଣେ ଚାକର ଏଠି ଆସିଛି ସେଇ ପ୍ରଭୁଙ୍କୁ ଟିକେ ଦର୍ଶନ କରି ଯିବା ପାଇଁ। ଆଉ ତ ଦର୍ଶକ ବନ୍ଧୁ, ବାବା ଯେଉଁ ଆମର ଯେଉଁ ନୂଆ ଗାଁରେ ଅଛି ସିଦ୍ଧଗୁମ୍ପା, ଯେଉଁଟା ରାଜୀବ ଲୋଚନ ଦାସଙ୍କର ମାନେ ପ୍ରଥମେ ସେଠି ସିଏ ଦୀକ୍ଷା ନେଇଥିଲେ କି ଆଶ୍ରମକୁ ଯାଆନ୍ତି ଯେଉଁ ପିଲାବେଳର, ସେଇ ଆଶ୍ରମର ବର୍ତ୍ତମାନ ବାବା ଅଛନ୍ତି। ବାବା ଏଠି ଆସିଛନ୍ତି କି ନିର୍ଦ୍ଦେଶରେ ଏଠି ଗୋଟେ ମାନେ ସିଦ୍ଧ ପୀଠ, ପବିତ୍ର ପୀଠ କି ଦର୍ଶନ କରିବା ପାଇଁ ବାବା ଆସିଛନ୍ତି। ବାବାକୁ ପଚାରିଲି, ବାବାଙ୍କ ଅନୁଭୂତି ଆପଣଙ୍କ ଆଗରେ ସେୟାର କଲେ। ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲ୍ଟିକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for support my video, keep watching. ଦେଖା ହେବ ଆଗାମୀ ଅଧ୍ୟାୟରେ। ତ ରହୁଛି।